ଗଞ୍ଜାମ ଜିଲ୍ଲାର ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ଲୀନା କୁମାରୀ ଗୁରୁବାର ଅଚାନକ କୋଦଳା ଏନ୍ଏସି ଗସ୍ତରେ ଆସି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ପରିଦର୍ଶନ କରିବା ସହିତ ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ଏଡିଏମ୍ଙ୍କ ସହ କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ, କାର୍ଯ୍ୟନିର୍ବାହୀ ଅଧିକାରୀ ଦାୟିତ୍ୱରେ ରହିଥିବା ତହସିଲଦାର ସସ୍ମିତା ଶତପଥୀ ଉପସ୍ଥିତ ରହି ସହଯୋଗ କରିଥିଲେ। କୋଦଳା ଏନ୍ଏସି ସମେତ ନିକଟବର୍ତ୍ତୀ ଅଞ୍ଚଳର ଆବଶ୍ୟକତାକୁ ପୂରଣ କରିବା ସକାଶେ ସ୍ଥାନୀୟ କିନାରୀଠାରେ ପ୍ରାୟ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟର ମଳ ବିଶୋଧନ କେନ୍ଦ୍ର ନିର୍ମାଣ କାର୍ଯ୍ୟ ଚାଲିଛି। ସମ୍ପୃକ୍ତ ପ୍ରକଳ୍ପରୁ ଜଳ ଓ ମଳ ପୃଥକୀକରଣ କରାଯିବାର ବ୍ୟବସ୍ଥା ରହିଛି। ନିର୍ଗତ ଜଳକୁ ଚାଷ କାର୍ଯ୍ୟରେ ବ୍ୟବହୃତ ସକାଶେ ଉଦ୍ଦିଷ୍ଟ କରାଯିବାକୁ ବ୍ୟବସ୍ଥା ରହିଥିବା ବେଳେ ମଳର ଅବଶିଷ୍ଟାଂଶ ଖତ ଭାବେ ବ୍ୟବହାର ହୋଇପାରିବ ବୋଲି ସୂଚନା ମିଳିଛି। ଏହାର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଛନ୍ତି ଏଡିଏମ୍। ସେହିପରି ଦଣ୍ଡେଶ୍ୱର ମନ୍ଦିର ନିକଟରେ ଚାଲିଥିବା ପାର୍କ, କୋର୍ଟ ନିକଟରେ ଚାଲିଥିବା ସମ୍ପଦ କେନ୍ଦ୍ର ନିର୍ମାଣକୁ ମଧ୍ୟ ତଦାରଖ କରିଛନ୍ତି। କୋଦଳା ଏନ୍ଏସିର ବିଭିନ୍ନ ସମସ୍ୟା ତଥା କିଛି ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ସମ୍ପର୍କରେ ଏଡିଏମ୍ଙ୍କୁ ଜଣାଇଛନ୍ତି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ। ଏନେଇ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍। ଗଞ୍ଜାମ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।